ଆଇପିଏଲରେ ଆଉ ଧୋନିକୁ ନେବନି ସିଏସ୍କେ। କ୍ରିକେଟ ଇତିହାସରେ ଶେଷ ହେଲା ମାହିଙ୍କ ଯୁଗ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ ପରେ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ ଆଉ ଆଗକୁ ଚାମ୍ପିୟନ୍ସ ଟ୍ରଫି ପରେ ପରେ ପୁଣି ବଡ଼ ଇଭେଣ୍ଟ ଆଇପିଏଲ୍ 2025। ପୁଣି 2 ମାସ ଧରି ଚାଲିବ ଭାରତ ଭିତରେ ଘମାଘୋଟ ଲଢ଼େଇ। ଅନେକ ନୂଆ ଖେଳାଳି ଆସିବେ ଏବଂ କିଛି ପୁରୁଣା ଖେଳାଳି ମଧ୍ୟ ବିଦାୟ ନେବେ। ଏହାରି ମଧ୍ୟରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ଖେଳାଳି ହେଉଛନ୍ତି କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି। ଧୋନି 2025 ଆଇପିଏଲ୍ରେ ଖେଳିବେ କି ନାହିଁ, ସେ ନେଇ ଜାରି ରହିଛି ସସ୍ପେନ୍ସ। ଶୁଣିବାକୁ ମିଳୁଛି, ଧୋନି ଆସନ୍ତା ଆଇପିଏଲ୍ରେ ବି ନଜର ଆସିପାରନ୍ତି। ପୁଣି ପଡ଼ିଆରେ ପ୍ରକମ୍ପିତ ହୋଇପାରେ ଧୋନିଙ୍କ ନାଁ। ଆଇପିଏଲ୍ 2024 ଶେଷ ହେବା ପରଠାରୁ ଫ୍ୟାନ୍ସଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ସିଏସ୍କେର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆସନ୍ତା ସିଜନରେ ଖେଳିବେ କି ନାହିଁ। ସେ ତାଙ୍କ ସ୍ଥାନରେ ଋତୁରାଜ ଗୈକୱାଡଙ୍କୁ ଦଳର ଅଧିନାୟକ କରିଥିଲେ। ଏଥର ଆଇପିଏଲ୍ରେ ଦଳ ଭଲ ପ୍ରଦର୍ଶନ ମଧ୍ୟ କରିଥିଲା, କିନ୍ତୁ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ସକ୍ଷମ ହୋଇପାରିନଥିଲା। ଧୋନି ପୁଣି ଥରେ ୟେଲୋ ଜର୍ସି ପିନ୍ଧିବେ କି ନାହିଁ କିମ୍ବା ନୂଆ ଭୂମିକାରେ ନଜର ଆସିବେ, ସେ ନେଇ ଜାରି ରହିଛି ସସ୍ପେନ୍ସ। ଧୋନିଙ୍କ ଭବିଷ୍ୟତକୁ ନେଇ ଅନିଶ୍ଚିତତା ସତ୍ତ୍ୱେ ସିଏସ୍କେରେ ଧୋନିଙ୍କ ଉତ୍ତରାଧିକାରୀକୁ ଅସ୍ୱୀକାର କରାଯାଇପାରିବ ନାହିଁ। 2008ରେ ସିଏସ୍କେ ଆରମ୍ଭ ହେବା ପରଠାରୁ ଧୋନି ଫ୍ରାଞ୍ଚାଇଜ୍ ସଫଳତା ପଛରେ ରହିଛନ୍ତି। ସେ ତାଙ୍କ ଅଧିନାୟକତ୍ୱରେ ଦଳକୁ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ବି କରାଇଛନ୍ତି। ତାଙ୍କର ଅଧିନାୟକତ୍ୱ ଏବଂ ରଣନୀତି ସହିତ ସେ ଦଳକୁ ଆଇପିଏଲ୍ର ସବୁଠାରୁ ଶକ୍ତିଶାଳୀ ଦଳ ଭାବେ ପରିଣତ କରିବାରେ ସଫଳ ହୋଇପାରିଛନ୍ତି। ଏବେ ବି ଚେନ୍ନାଇ ହେଉଛି ସବୁଠୁ ଲୋକପ୍ରିୟ ଏବଂ ସମସ୍ତଙ୍କ ଫେଭରାଇଟ୍। ନିକଟରେ କ୍ରିକବୁଜ୍ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଆଇପିଏଲ୍ 2025ରେ ଚେନ୍ନାଇ ସୁପର କିଙ୍ଗସରେ ଧୋନିଙ୍କ ଭବିଷ୍ୟତ ବିସିସିଆଇର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ମେଗା ଅକ୍ସନ ପୂର୍ବରୁ ଖେଳାଳିଙ୍କୁ ରଖିବା ପାଇଁ ମୁଖ୍ୟ କାରଣ ହେଉଛି ଅନୁମତି। ଆଇପିଏଲ୍ ଫ୍ରାଞ୍ଚାଇଜ୍ ସର୍ବାଧିକ ଚାରି ଜଣ ଖେଳାଳିଙ୍କୁ ରିଟେନ୍ କରିପାରିବ, ଅର୍ଥାତ୍ ପୁନଶ୍ଚ ଦଳରେ ସାମିଲ କରିପାରିବ। ଯଦି ଏହି ନିୟମ ଜାରି ରହେ, ତେବେ ଧୋନିଙ୍କ ପ୍ରତ୍ୟାବର୍ତ୍ତନର ସମ୍ଭାବନା ବହୁତ କମ୍। ରିପୋର୍ଟ ଅନୁଯାୟୀ, ସିଏସ୍କେ ପୁଣି ଥରେ ଧୋନିକୁ ଦଳରେ ସାମିଲ କରିବାର ମୁଡ୍ରେ ନାହିଁ। ସେହିଭଳି ଅନ୍ୟ ଫ୍ରାଞ୍ଚାଇଜ୍ ମଧ୍ୟ ଧୋନିକୁ ନେବାକୁ ଚାହିଁବେନି। ଏହା ହେଲେ ଧୋନିଙ୍କ କ୍ରିକେଟ କ୍ୟାରିୟର ଶେଷ ହୋଇଗଲା ବୋଲି ମାନି ନେବାକୁ ପଡ଼ିବ ଆଉ ମାହି ଯୁଗର ଅବସାନ ବୋଲି କୁହାଯାଇପାରିବ। ଆସନ୍ତା ବର୍ଷ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଚାରି ଜଣ ଖେଳାଳିଙ୍କୁ ରିଟେନ୍ କରିପାରିବ। ତେଣୁ ସେହି ଚାରି ଜଣଙ୍କ ମଧ୍ୟରେ ଆଗରେ ରହିଛନ୍ତି ଅଧିନାୟକ ଋତୁରାଜ ଗୈକୱାଡ, ରବୀନ୍ଦ୍ର ଜାଡେଜା, ଶ୍ରୀଲଙ୍କାର ମଥିସା ପାଥିରାନା ଏବଂ ଶିବମ ଦୁବେ। ଯଦି ପାଞ୍ଚ କିମ୍ବା ଛଅ ଖେଳାଳିଙ୍କ ପାଖରେ ଧାର୍ଯ୍ୟ ସୀମା ସ୍ଥିର କରାଯାଏ, ତେବେ ଧୋନି ତାଙ୍କ ଖେଳ କ୍ୟାରିୟର ଜାରି ରଖିବାର ଏକ ସୁଯୋଗ ରହିଛି। ଯଦି ସଂରକ୍ଷଣ ସଂଖ୍ୟା ବା ରିଟେନ୍ କାପାସିଟି ଚାରି ଖେଳାଳିଙ୍କ ମଧ୍ୟରେ ସୀମିତ ରୁହେ, ତେବେ ଚେନ୍ନାଇ ଯୁବ ପ୍ରତିଭାକୁ ହିଁ ଅଗ୍ରାଧିକାର ଦେବ ଏବଂ ଦଳରେ ରଖିବ। ଏହା ହେଲେ ଧୋନିକୁ ପୁଣି ପଡ଼ିଆରେ ଦେଖିବା ମୁସ୍କିଲ ହୋଇଯିବ। ତେଣୁ ଯଦି ଧୋନିକୁ ଖେଳାଳି ଭାବେ ଦଳରେ ସାମିଲ ନ କରେ, ତେବେ ତାଙ୍କର କ୍ରିକେଟ କ୍ୟାରିୟର ଶେଷ ହୋଇଗଲା ବୋଲି ଜାଣିନେବ। ଅନ୍ୟପଟେ ଧୋନିଙ୍କ ଅଭିଜ୍ଞତାକୁ ଚେନ୍ନାଇ ଫ୍ରାଞ୍ଚାଇଜ୍ କେବେ ହାତଛଡ଼ା କରିବାକୁ ଚାହିଁବ ନାହିଁ। ଏମିତି ପରିସ୍ଥିତିରେ ଧୋନିକୁ ଦଳର ମୁଖ୍ୟ ପରାମର୍ଶଦାତା ଭାବେ ଦେଖିବାକୁ ମିଳିପାରେ।